ନମସ୍କାର ଫ୍ରେଣ୍ଡସ୍, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବହୁତ ସହଜ ଆଉ ଇଜି ରେସିପି ଦେଖେଇବି, ଯାହାର ନାଁ ପିଆଜ ପତ୍ର ବରା। ଆଜିର ରେସିପିଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପିଆଜ ପତ୍ର ବରା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି କିଛି ପିଆଜ ପତ୍ରକୁ ଭଲ ଭାବରେ ଧୋଇକି ଏହିପରି ଛୋଟ ଛୋଟ କରି କାଟି ନେଇଛି। କିଛି ସୋରିଷ ତେଲ, ଚାଉଳ ଗୁଣ୍ଡ। ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନଥିଲେ ଆପଣମାନେ ଅରୁଆ ଚାଉଳକୁ 20 ମିନିଟ୍ ପାଣିରେ ଭିଜେଇକି ବାଟିକି ନେଇପାରିବେ। କିଛି ହଳଦୀ ଗୁଣ୍ଡ, ଅଦା ରସୁଣର ଛେଚା, ଆପଣମାନେ ଅଦା ରସୁଣର ପେଷ୍ଟ ମଧ୍ୟ ନେଇପାରିବେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆମେ ପ୍ରଥମେ ପିଆଜ ପତ୍ରରେ ଚାଉଳର ଗୁଣ୍ଡ 3 ଚାମଚ ଦେବା। ଆପଣମାନେ ପିଆଜ ପତ୍ରର କ୍ୱାଣ୍ଟିଟି ଦେଖିକି ଚାଉଳର ଗୁଣ୍ଡ କମ୍ ବେଶୀ କରିପାରିବେ। ଏବେ ଏଥିରେ ହଳଦୀ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଅଦା ରସୁଣ ଛେଚା ଦେବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏବେ ଏଥିରେ 2ରୁ 3 ଚାମଚ ସୋରିଷ ତେଲ ଦେବା ଆଉ ତେଲକୁ ଗୋଳେଇ ନେବା ଚାରିଆଡ଼େ। ଗୋଳେଇକି ରଖିଥିବା ପିଆଜ ପତ୍ରକୁ ଛୋଟ ଛୋଟ ବରା କରି ଏଥିରେ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯାଏଁ ଭାଜିବା। ଦେଖନ୍ତୁ, ଏଠି ଭଲ ଭାବରେ ଗୋଟେ ସାଇଡ଼୍ ହେଇଯାଇଛି। ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଆଉ 2 ମିନିଟ୍ ଭାଜିବା, ଗୋଲ୍ଡେନ୍ କଲର୍ ହେବା ଯାଏ। ଦେଖନ୍ତୁ, ଏଠି ଭଲ ଭାବରେ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ଥିବା ପିଆଜ ପତ୍ରକୁ ଭାଜି ନେବା। ଏଠି ସବୁଯାକ ପିଆଜ ପତ୍ର ବରା ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଏଠି ଗରମ ଗରମ ଆଉ ସୁପର ଟେଷ୍ଟି ପିଆଜ ପତ୍ର ବରା ହେଇଯାଇଛି। ଆପଣମାନେ ୟାକୁ ଏହିପରି ଖାଇପାରିବେ, ନହେଲେ ତ ପଖାଳ ଭାତ ସହିତ ଖାଇପାରିବେ। ୟାକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ନମସ୍କାର।